ଆଜିର ଚିନ୍ତାକଳ୍ପ ପୂର୍ବଜଙ୍କ ମୁକ୍ତି ପାଇଁ। ଏକଦା ମହର୍ଷି ଅଗସ୍ତ୍ୟ ଯାତ୍ରା କରୁଥିବା ସମୟରେ ରାସ୍ତାରେ ଶୋଷ ଲାଗିଲା। କିଛି ଦୂରରେ ଏକ କୂପ ଥିବା ଦେଖି ନିକଟକୁ ଯାଇଥିଲେ, ହେଲେ ଭିତରେ ଅନ୍ଧାରିଆ ଥିବାରୁ କିଛି ଜାଣିପାରି ନଥିଲେ। କୂପ ଦିଗରୁ ମୁହଁ ଫେରାଇ ଆଣି ଆଗକୁ ଯାଉଥିବା ବେଳେ ଶୁଣିବାକୁ ପାଇଥିଲେ କେହି ତାଙ୍କୁ ସମ୍ବୋଧନ କରି କହୁଛି, ମହର୍ଷି, ମୁଁ ଆପଣଙ୍କର ପୂର୍ବଜ। ଏଇ କୂଅ ଭିତରେ ଓଲଟା ଲଟିକି ରହି ଯାତନା ଭୋଗୁଛି, ମୋତେ ମୁକ୍ତି ଦିଅନ୍ତୁ। ଅଗସ୍ତ୍ୟ ପଚାରିଥିଲେ, ଆପଣଙ୍କ ମୁକ୍ତିର ଉପାୟ କୁହନ୍ତୁ ତ। ମୋତେ ମୁକ୍ତି ଦେବାକୁ ଚାହୁଁଥିଲେ ଗୃହସ୍ଥ ଜୀବନ ଆଦରି ନିଅନ୍ତୁ। ଅଗସ୍ତ୍ୟ ତାଙ୍କୁ ଆଶ୍ୱାସନା ଦେଇ କନ୍ୟା ଅନୁସନ୍ଧାନରେ ବିଦର୍ଭ ରାଜ ଦରବାରରେ ପହଞ୍ଚିଥିଲେ। ରାଜାଙ୍କୁ କହିଥିଲେ, ମୁଁ ଆପଣଙ୍କ କନ୍ୟା ଲୋପାମୁଦ୍ରାଙ୍କୁ ବିବାହ କରିବାକୁ ଚାହୁଁଛି। ବିଦର୍ଭ ରାଜା ଜାଣିଥିଲେ ମହର୍ଷି ପାଦରେ ଚାଲି ଚାଲି ଏଣେ ତେଣେ ବୁଲୁଛନ୍ତି, କନ୍ୟା କିପରି ବା ତାଙ୍କ ସହ ବୁଲିବ। ଦ୍ୱିଧାରେ ପଡ଼ି କହିଥିଲେ, ଆପଣ ଆଜି ରାତିଟା ଏଠାରେ ବିଶ୍ରାମ କରନ୍ତୁ। ରାତିରେ ମୁଁ ପତ୍ନୀ ଓ କନ୍ୟା ଲୋପାମୁଦ୍ରା ସହ ପରାମର୍ଶ କରି ସକାଳେ ଆପଣଙ୍କୁ କହିବି। ପରଦିନ ରାଜା ମହର୍ଷିଙ୍କ ଉଦ୍ଦେଶ୍ୟରେ କହିଥିଲେ, ଆପଣଙ୍କ ଭଳି ଜଣେ ସିଦ୍ଧ ପୁରୁଷ ମୋର ଜ୍ୱାଇଁ ହେବେ, ଏହାଠାରୁ ବଳି ସୌଭାଗ୍ୟ ଖୁସିର ବିଷୟ କ'ଣ ଅଛି। ହେଲେ ବିନା ଧନରେ ଆପଣ କିଭଳି ସୁଖ ଶାନ୍ତିରେ ମୋର କନ୍ୟାକୁ ରଖିପାରିବେ? ଆପଣ ମୋତେ ସେତିକି ଧନ ଦେଖାନ୍ତୁ, ଯେଉଁଥିରେ ଅନ୍ତତଃ ଆପଣ ଖୁସିରେ ଜୀବନ ନିର୍ବାହ କରିପାରିବେ। ମହର୍ଷି ଏହା ଶୁଣି କହିଥିଲେ, ଠିକ୍ ଅଛି, ମୁଁ ଧନର ବ୍ୟବସ୍ଥା କରି ଫେରିବି। ଅଗସ୍ତ୍ୟ ସେଠାରୁ ନିଜର ମିତ୍ର କୈକେୟୀ ନରେଶଙ୍କ ନିକଟକୁ ଯାଇଥିଲେ। ହେଲେ ବିଡ଼ମ୍ବନା ଏହା ଥିଲା ଯେ ତାଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିଲା। କୈକେୟୀ ନରେଶ ଅଗସ୍ତ୍ୟଙ୍କୁ ପରାମର୍ଶ ଦେଇଥିଲେ ଦାନବରାଜ ଇଲ୍ଲୋଳଙ୍କ ନିକଟକୁ ଯିବାକୁ। ମହର୍ଷି ଦାନବରାଜଙ୍କ ନିକଟକୁ ଯାଇଥିଲେ। ଇଲ୍ଲୋଳ ମହର୍ଷିଙ୍କୁ କହିଥିଲେ, ଆଜି ରାତିକ ଆପଣ ମୋର ଅତିଥି ହୋଇ ରୁହନ୍ତୁ, କାଲି ପ୍ରତ୍ୟୁଷରେ ଆପଣ ଚାହୁଁଥିବା ଧନ ପାଇଯିବେ। ଅସଲ କଥା ହେଲା, ଇଲ୍ଲୋଳ ଋଷିମୁନି ସାଧୁସନ୍ଥଙ୍କ ଘୋର ବିରୋଧୀ ଥିଲା। ରାତିରେ ଖାଦ୍ୟ ସହ ବିଷ ମିଶାଇ ଦେଉଥିଲା। ବିଷ ପ୍ରଭାବରେ ଋଷିମୁନି ଚେତାଶୂନ୍ୟ ହୋଇଗଲେ। ଧୂର୍ତ୍ତ ସାନ ଭାଇ ସେମାନଙ୍କୁ ହତ୍ୟା କରୁଥିଲା। ଅଗସ୍ତ୍ୟ ରାତିରେ ଯୋଗ ବଳରେ ଜାଣିପାରିଲେ ଯେ ତାଙ୍କୁ ଦିଆଯାଇଥିବା ଦୁଗ୍ଧ ଜହର ମିଶ୍ରିତ। ତଥାପି ସେ ତାହା ପିଇ ହଜମ କରିଦେଇଥିଲେ ମନ୍ତ୍ରଶକ୍ତି ବଳରେ। ନିଜ ଶୟନ କକ୍ଷକୁ ଯାଇଥିଲେ ଅଗସ୍ତ୍ୟ, ଯେଉଁଠାରେ ତାଙ୍କୁ ରହିବା ପାଇଁ କୁହାଯାଇଥିଲା। ଅର୍ଦ୍ଧରାତିରେ ଇଲ୍ଲୋଳ ଆନନ୍ଦରେ ଅଧୀର ହୋଇ ଗୀତ ବୋଲି ବୋଲି ତା'ର ଭାଇକୁ ଡାକିଥିଲା, ହେଲେ ଭାଇ ଶୁଣି ନଥିଲା। ଅନେକ ଥର ଡାକିବା ପରେ କିଛି ଜବାବ ନ ମିଳିବାରୁ ଅଗସ୍ତ୍ୟଙ୍କ ଶୟନ କକ୍ଷ ନିକଟକୁ ଯାଇଥିଲା। ଇଲ୍ଲୋଳକୁ ଦେଖି ମହର୍ଷି କହିଥିଲେ, ତୁମର ଭାଇ ଆଉ କେବେ ବି ଫେରି ଆସିବ ନାହିଁ। ଦାନବରାଜ ବୁଝିପାରିଥିଲା ଯେ ଅଗସ୍ତ୍ୟଙ୍କ ଦ୍ୱାରା ତାଙ୍କ ଭାଇ ନିହତ ହୋଇଛି। ଭୟରେ ଥରି ଥରି ପାଦ ତଳେ ପଡ଼ି ମହର୍ଷିଙ୍କୁ କ୍ଷମା ମାଗିଥିଲା। ଇଲ୍ଲୋଳକୁ କ୍ଷମା କରିଦେଇଥିଲେ ଅଗସ୍ତ୍ୟ। ପ୍ରତିବଦଳରେ ଅଗସ୍ତ୍ୟଙ୍କୁ ଅନେକ ଧନ ଦେଇ ସମ୍ମାନର ସହ ବିଦାୟ ଦେଇଥିଲା ଇଲ୍ଲୋଳ। ସେହି ଧନ ଦେଖି ବିଦର୍ଭରାଜ ତାଙ୍କର କନ୍ୟାକୁ ବିବାହ ଦେଇଥିଲେ। ଅଗସ୍ତ୍ୟ ଗୃହସ୍ଥ ଧର୍ମ ପାଳନ ପୂର୍ବକ ପୂର୍ବଜଙ୍କ ମୁକ୍ତିରେ ସକ୍ଷମ ହୋଇଥିଲେ। କାହାଣୀଟି ଯଦି ପସନ୍ଦ ଆସିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।